ଚଳିତ ବର୍ଷ ବାଲେଶ୍ୱର ସହରରେ 95 ମଣ୍ଡପରେ ଦୁର୍ଗାପୂଜା କରାଯାଉଛି। ସେଥିମଧ୍ୟରୁ ରେଲୱେ ଇନଷ୍ଟିଚ୍ୟୁଟର ପୂଜା 100 ବର୍ଷରେ ପଦାର୍ପଣ କରିଛି। ପ୍ରତିବର୍ଷ ଏଠାରେ ମହାଆଡ଼ମ୍ବର ସହକାରେ ଦୁର୍ଗାପୂଜା ପାଳନ କରାଯାଇଥାଏ। ମାତ୍ର ବାହାନଗା ଟ୍ରେନ୍ ଟ୍ରାଜେଡି ପାଇଁ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି। ପୂଜା ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରଶାସନର କାଇଦା କଟକଣା ଅନୁସାରେ ଭସାଣୀ କରାଯିବ ବୋଲି ରେଳ ବିଭାଗ ଅଧିକାରୀ ଓ କର୍ମଚାରୀମାନେ କହିଛନ୍ତି। ଆକ୍ଚୁଆଲି ମା ଦୁର୍ଗାଙ୍କର ପୂଜା, ଏ ବର୍ଷର 100 ବର୍ଷର ପୂଜା, ଆମେ ମେମ୍ବରମାନେ ମିଶିକି ତାକୁ ପରିଚାଳନା କରୁଛୁ। ଆମେ ତ ପୂଜାକୁ ଖୁବ୍ ଭଲ ରୂପେ କେମିତି କରିବୁ ସେ ପାଇଁ ବ୍ରାହ୍ମଣଠାରୁ ଆରମ୍ଭ କରି ତାକୁ ତ କରିଛୁ, ତା ସହିତ ଡେକୋରେସନ୍ ଟିକେ କରିଛୁ ଭଲ, ତା ଲାଇଟ୍ ବ୍ୟବସ୍ଥା କରିଛୁ। ତା ସାଙ୍ଗକୁ ଆମେ ନବମୀରେ ଖାଇବା, ସକାଳେ ପ୍ରସାଦ ସେବନ କରିବେ ଦୁପରେ, ରାତିରେ ବି ଆମେ କରିଛୁ ଯେ ଯେତିକି ଦର୍ଶନ କରିବାକୁ ଆସିବେ ତାଙ୍କ ପାଇଁ ମିଠାର ବ୍ୟବସ୍ଥା କରିଛୁ। ନବମୀ ଗଲା, ଦଶମୀରେ ମଧ୍ୟ ସେଇଭଳିଆ କିଛି ବ୍ୟବସ୍ଥା କରିଛୁ ଯେ କେମିତି ଯେଉଁମାନେ ଆସିବେ ଦର୍ଶନ କରିବା ପାଇଁ କିଛି ଯେମିତି ପ୍ରସାଦ ଖାଇକି ଯାଆନ୍ତି ତା'ର ବ୍ୟବସ୍ଥା କରିଛୁ। ଅଷ୍ଟମୀରେ ମଧ୍ୟ ସେୟା କରିଛୁ, ସନ୍ଧ୍ୟାବେଳେ ଉପାସ ତ ସମସ୍ତେ କରିଥିବେ, ତେଣୁ ସନ୍ଧ୍ୟାବେଳେ ଆମେ ମିଠା ସମସ୍ତଙ୍କୁ ଚେଷ୍ଟା କରିବୁ ଦେବା ପାଇଁ। ଆଉ ଖାଇବା ପରେ ବି ଟିକେ ଆମର ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି ମାନେ ବାହାନଗା ଷ୍ଟେସନରେ, ତାକୁ ସମ୍ମାନ ଜଣାଇ କଲଚରାଲ ପ୍ରୋଗ୍ରାମ କିଛି ରଖିନୁ, ଖାଲି ପୂଜାଟାକୁ ଟିକେ ଭଲ ଭାବରେ କରିବା ପାଇଁ ଚେଷ୍ଟା କରିଛୁ। ସେହିପରି ଷ୍ଟେସନ ଛକ ଭାସ୍କରଗଞ୍ଜ ସାର୍ବଜନୀନ ଦୁର୍ଗାପୂଜା କମିଟି ଏଥର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି। 60 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ଏବଂ 15 ଫୁଟ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ସମଗ୍ର ଅଞ୍ଚଳକୁ ସୁନ୍ଦର ସୁନ୍ଦର ଡିଜାଇନ୍ ଆଲୋକରେ ସଜାଯାଇଛି। ସପ୍ତମୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ନବମୀ ସନ୍ଧ୍ୟାରେ ଝୁଣା ନାଚ କରାଯିବ। ଶାନ୍ତି ଶୃଙ୍ଖଳାର ସହ ପୂଜା ଓ ଭସାଣୀ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆମର ଭାସ୍କର ପୂଜା କମିଟିର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ, ଏହି କାର୍ଯ୍ୟକ୍ରମରେ ଆମେ ବିଷୟ ନେଇଛୁ ଯେ ପ୍ରଶାସନକୁ ଆମେ ସାହାଯ୍ୟ କରିବୁ, ତାଙ୍କର ଆଇନ ଶୃଙ୍ଖଳା ଭିତରେ ଆମ ପିଲାମାନଙ୍କୁ ନେଇ ସେଟା କରିବୁ। ଆମେ ଗୋଟେ ଆଜି ରଖିଛୁ ସ୍ମରଣିକା, ଗୋଟେ ଆମର ପ୍ରକାଶିତ ହେଉଛି 50 ବର୍ଷ ପାଇଁ, ଯେଉଁ 50 ବର୍ଷର ଆମର ଅନୁଭୂତି ସବୁ ଅଛି। କିଛି ବରିଷ୍ଠ ସଦସ୍ୟ ଆଉ ନାହାନ୍ତି ଆମ ଗଣରେ, କିନ୍ତୁ ଆମେମାନେ ତାଙ୍କ ଇଏକୁ ପାଠେଇ କରି ଆଗେଇ ଚାଲିଛୁ। ଭସାଣୀ ଆମର ଯେଉଁ ପ୍ରଶାସନ ଯେଉଁ ଡେଟ୍ ଦେଇଛି ଦଶହରା ପରଦିନ, ଭସାଣୀଟା ଆମେ ସକାଳୁ ସକାଳୁ ଯାଇ ଆମ ଲୁଣିଆ ଯୋଡ଼ିକୁ ଭସାଣୀ ଯାଆନ୍ତି, ତେଣୁ ଆମେ ଏଥର ପାରମ୍ପରିକ ଗୋଟେ ଏଥର ସବୁ ଆଉ ଡିଜେ ଫିଜେ ସବୁ ବନ୍ଦ କରି ଆମେ କେବଳ ଏଇ ଯେଉଁ ଢୋଲ ଇଏ ବାଜା ଘଣ୍ଟ ଘଣ୍ଟା ଏଇସବୁ ମଗେଇଛୁ। ଦର୍ଶକ କିପରି ଶାନ୍ତି ଶୃଙ୍ଖଳା ଭାବରେ ଯାତାୟାତ କରିପାରିବେ, ମାଆଙ୍କୁ ଦେଖିବା ଦର୍ଶନ କରିପାରିବେ, ତାପରେ ସବୁ ପ୍ରକାର ସୁବିଧା କରାହେଇଛି। ତଥା ଆମ ସହିତ ଆମ ଯେଉଁ SP ମହୋଦୟ ଆମକୁ ବହୁତ ହେଲ୍ପ କରିବେ ବୋଲି ସେ ଆମ ତାଙ୍କର ଇଏ ଦେଇଛନ୍ତି। ତାପରେ ଆମର ଯେଉଁ ପ୍ୟାଣ୍ଡେଲଟି ଆମର 60 ଫୁଟ ପାଖାପାଖି ପ୍ୟାଣ୍ଡେଲ କରାହେଇଛି। ଆଉ ମୂର୍ତ୍ତି ଏବଂ ମୂର୍ତ୍ତି ଆମର 15 ଫୁଟ ପାଖାପାଖି ମୂର୍ତ୍ତିର ଉଚ୍ଚତା। ଆମର ପ୍ରସାଦ ସେବନ ଅଛି, ଆମର 2500-3000 ଲୋକ ସବୁଦିନ ଖାଇବେ, ଆମ ତାଙ୍କ ବଜେଟ୍ କରାହେଇଛି। ଝୁଣା ନାଚ ଏଥର ମେନ୍ ଆଟ୍ରାକ୍ସନ୍, ନବମୀ ଦିନ ଆମ ଝୁଣା ନାଚ ଅଛି। ଆମ ମେମ୍ବର ଏବଂ ବାହାରେ ଯେଉଁମାନେ ବି ଆସନ୍ତି ତାଙ୍କୁ ୱେଲକମ୍ କରି ଆମେ ସେ ଝୁଣା ନାଚ ତାଙ୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥାଉ। ସେହିପରି ସହରର ସୁନହଟ, ଦେବାନୀପାଟଣା ଓ ଶୋଭାରାମପୁର ସାର୍ବଜନୀନ କମିଟି ରୌପ୍ୟ ଜୟନ୍ତୀ ପାଳନ କରୁଛି। ବଡ଼ ବଡ଼ ତୋରଣ ସାଙ୍ଗକୁ ମା ଦୁର୍ଗାଙ୍କ ମୂର୍ତ୍ତି ଦେଖିବା ପାଇଁ ମଣ୍ଡପରେ ଭକ୍ତଙ୍କ ଗହଳି ଲାଗୁଛି। ଉଭୟ ମଣ୍ଡପରେ ନବଦୁର୍ଗାଙ୍କ ମୂର୍ତ୍ତି ମଧ୍ୟ ପୂଜା କରାଯାଉଛି। ଭସାଣୀରେ ରାଜ୍ୟ ବାହାରର ବିଭିନ୍ନ ପ୍ରକାର ବାଦ୍ୟ ଦଳ ସାମିଲ ହେବେ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆମର ସିଲଭର ଜୁବୁଲି ଯେ ପାଳନ କରାହେଉଛି, ସେଠାରେ ଆପଣଙ୍କର 18 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। 18 ଲକ୍ଷ ଆପଣଙ୍କ ଦୁର୍ଗା ଠାକୁର, ନବଦୁର୍ଗା ଆଉ ଆମର ମାନେ ସପ୍ତମୀ ଦିନ ଅଛି ଭଜନ ସନ୍ଧ୍ୟା, ଅଷ୍ଟମୀ ଦିନ ଅଛି ମେଲୋଡ଼ି ପ୍ରୋଗ୍ରାମ, ନବମୀ ଦିନ ଅଛି ଡ୍ୟାନ୍ସ ପ୍ରୋଗ୍ରାମ ନୃତ୍ୟ ପ୍ରୋଗ୍ରାମ, ତା ଆପଣଙ୍କର ନବମୀ ଦିନ ଅଛି ପ୍ରସାଦ ସେବନ 12 ପରେ, 12 ରାତି ପର୍ଯ୍ୟନ୍ତ ଚାଲିବ। ଆଉ ଅଷ୍ଟମୀ ଦିନ ଲଡ଼ୁ ବଣ୍ଟନ, ଦଶହରା ଦିନ ଅଛି ଆପଣଙ୍କର କାନିକା ଆଉ ଘାଣ୍ଟ ବଣ୍ଟନ ଅଛି। ସ୍ପେଶାଲ ବାଜା ହେଇଛି, ଡିଜେ ମନା ଅଛି, ସେଇ ଅନୁସାରେ ଆମେ 4 ବକ୍ସରେ ଗାଡ଼ିରେ ଆମେ ନେବୁ। ଆଉ ସ୍ପେଶାଲ ବାଜା ଆମର ଦିଲ୍ଲୀରୁ ଆସୁଛି ଅଘରି, ଆଉ ଦିଲ୍ଲୀରୁ ମଗା ହେଇଛି। ଆଦିବାସୀ ନୃତ୍ୟ ରହିଛି, କୀର୍ତ୍ତନ ରହିଛି, ଆପଣଙ୍କର ଡ୍ରମ୍ ବାଜା ରହିଛି, 4-5 ପ୍ରକାର ଆମେ ବାଜା ନେଇକି ଘୋଷଣା କରୁଛୁ ତା ଭିତରେ।